ସାଙ୍ଗମାନେ ଆମର ଏଇ ଦୀପ ଭାଇବ୍ରେଟର୍ର ନୂଆ ଷ୍ଟିକରିଂ ଚାଲିଛି, ନମ୍ବରଟା ନୂଆ ପଡ଼ିଲା ଏଇଟା, ଆଉ ଷ୍ଟିକରିଂଟା ଦେଖ ଏଇଟା, ଏଠି ଟିକେ ଭାଇବ୍ରେଟର୍ କରାହେଲା, ଆଉ ଉପର ଏଇ ଷ୍ଟିକର୍ଟା ଏଇଟା ବି ଚେଞ୍ଜ ହେଲା, ସାଇଡ଼୍ ଷ୍ଟିକର୍ ଏଇ କାମ ଚାଲିଛି, ଏଇଟା ନୂଆ ଲାଗୁ, ଏଠି ନୂଆ ପଡ଼ିଲା ଏଇଟା, ଏଇଟା ସବୁ ବିଶ୍ୱକର୍ମାରେ ନୂଆ ସେଟଅପ୍ ଗାଡ଼ିରେ ଉଠିବ, ତାପରେ ଦେଖବା କେମିତି କିସ ସାଉଣ୍ଡ ରହୁଛି, ଟେଷ୍ଟ କରିବା ବିଶ୍ୱକର୍ମାରେ ସବୁ ଭିଡ଼ିଓ ଦୁଇଟା ଗାଡ଼ିର, ଏଇ ସେଟଅପ୍ ଆଉ ସେଇ ସେଟଅପ୍ର ଦୁଇଟା ଗାଡ଼ିର ଭିଡ଼ିଓ ଦେବା, ଦେଖବ କେମିତି କିସ, ତୁମମାନେ କମେଣ୍ଟ କରିବ କେମିତି ରହୁଛି। ଆଉ ଏଇ ଗାଡ଼ି ବର୍ତ୍ତମାନ ରହିବ ମୋରଭଞ୍ଜରେ, ଆମର ବମ୍ବେ ଛକ, ସେଇ ଗାଡ଼ି ଯାଉଛି ବମ୍ବେ ଛକକୁ, ସେଠି ରହିବ, ଦେଖ ନୂଆ ଷ୍ଟିକର, ଏଇଟା ଷ୍ଟିକର୍ ଚଢ଼ିଲା ପରେ ତୁମକୁ ଦେଉଛି ଭିଡ଼ିଓଟା, ଟିକେ ଦେଖ।